ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ଏଠି ମୋ କୁନି ପୁଅ କେମିତି ତା ଭଉଣୀମାନେ ରାକ୍ଷୀ ଭିଡ଼ୁଛନ୍ତି। ସବୁ ବର୍ଷ ରାକ୍ଷୀ ପୁନେଇ ହେଲେ ମୋତେ ସାଙ୍ଗମାନେ ନା ବହୁତ ଦୁଃଖ ଲାଗେ, କାହିଁକି ନା ଯେତେବେଳେ ମୋ ଝିଅମାନେ ମାନେ ରାକ୍ଷୀ ବାନ୍ଧିବା ପାଇଁ ଯାଆନ୍ତି ମୋ ଯା ପୁଅ ହେରିକାଙ୍କ ସହିତ, ମୋତେ ଭାରି କଷ୍ଟ ଲାଗେ। କାହିଁକିନା ମୋର ବି ଯଦି ଏମିତି ପୁଅ ଥାନ୍ତା ନା, କେତେ ଖୁସି। କିନ୍ତୁ ଏତେ ଦିନ ପରେ ଆଜି ମୋର ସ୍ୱପ୍ନ ସତ ହେଇଯାଇଛି। ଆଉ ମୋର ଦେଖନ୍ତୁ, ମୋ ଛୋଟ ପୁଅ ସହିତ ମୋ ଦୁଇ ଝିଅ କେମିତି ରାକ୍ଷୀ ଭିଡ଼ୁଛନ୍ତି ଆଉ ବହୁତ ଖୁସି ଲାଗୁଛି ଏସବୁ ଦେଖିକି ସାଙ୍ଗମାନେ। କାହିଁକି ନା ବହୁତ କଷ୍ଟ ଲାଗେ କି ଏକରେ ମୁଁ ବାପଘରକୁ ଯାଇପାରେନି ମୋ ଭାଇ ହାତରେ ରାକ୍ଷୀ ଭିଡ଼ିବା ପାଇଁ, ଆଉ ମୋ ଝିଅମାନେ ବି ସେ ଏମିତି ଭିଡ଼ି ପାରନ୍ତିନି। ବହୁତ କଷ୍ଟ ଲାଗେ, କିନ୍ତୁ ଆଜି ସେ କଷ୍ଟ ମୋର ପୁରା ଦୂର ହେଇଯାଇଛି। ଆଉ ସାଙ୍ଗମାନେ, ଦେଖନ୍ତୁ, ମୋ ପୁଅ ଝିଅ କେତେ ଖୁସି ହେଉଛନ୍ତି। ଆଉ ମୋ ଝିଅ ଦୁଇ ଜଣ ତ ବହୁତ ଖୁସି, କାହିଁକିନା ଏ ବର୍ଷ ରାକ୍ଷୀ ପୁନେଇରେ ତାଙ୍କର ଗୋଟେ ଭାଇ ଅଛି, ଯାହା ପାଇଁ ସେ ରାକ୍ଷୀ ଭିଡ଼ୁଛନ୍ତି। ଆଉ ବହୁତ ଖୁସି ଲାଗୁଛି ଏସବୁ ଦେଖିକି। ଭଗବାନ କରନ୍ତୁ ଏମିତି ସମସ୍ତଙ୍କ ହସ ଖୁସି ହଉ। ଏଇ ବର୍ଷ ରାକ୍ଷୀ ପୂର୍ଣ୍ଣିମା ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି ଆଉ ଖୁସି ହୁଅନ୍ତୁ, ଏହା ହିଁ ମୋ ଠାକୁର ପାଖରେ ପ୍ରାର୍ଥନା। ଆଉ ଦେଖନ୍ତୁ, ଏଠି ମୋ ପୁଅ ପୁରା ବସି ସୁନା ପୁଅ ଲାଗୁନି। ତା ଦିଦିମାନେ ତାକୁ ରସଗୋଲା ଖୋଇ ଦେଉଛନ୍ତି। ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ। ଆଉ ଆପଣଙ୍କ ମାନଙ୍କ ଘରେ କେମିତି କ'ଣ ରାକ୍ଷୀ ପୂର୍ଣ୍ଣିମା ପାଳନ କଲେ ସାଙ୍ଗମାନେ, ମୋତେ ନିଶ୍ଚୟ ଭିଡ଼ିଓରେ ଜଣାଇବେ। ଆଉ ଏଠି ପୁରା କେତେ ଖୁସି ହେଇକିନା ତାକୁ ଦେଖନ୍ତୁ, ପୁରା ଖାଲି କେତେ ତାଙ୍କ ଭାଇ ଭଉଣୀ ତିନି ଜଣ ଖୁସି, ନ କହିଲେ ସରିବ। ଆଉ ରହିଲି।